12 ମାସରେ 13 ପରବ ଓଡ଼ିଆ ଜାତିର ଗର୍ବ ଗୌରବ। ଏ କଥାଟି କହିବାର ତାତ୍ପର୍ଯ୍ୟ ଯେ ଓଡ଼ିଶାରେ ଆମେ ବହୁତ ପ୍ରକାର ପର୍ବପର୍ବାଣି ବନାଉଛେ, ସେଇ ଅନୁସାରେ ଆମେ ତାକୁ ବି ଏନ୍ଜୟ କରୁଛେ। ଅଲଗା ଅଲଗା ଫେଷ୍ଟିଭାଲରେ ଆମେ ଅଲଗା ଅଲଗା ରେସିପି ବନାଉ। ସେଇଟା ଆମ ସହିତ ଆପଣଙ୍କ ସହିତ ମୁଁ ଆଜି ଗୋଟେ ରେସିପି ସେୟାର କରିବି, ଏଣ୍ଡୁରି ପିଠା, ଯେଉଁଟାକି ଓଡ଼ିଶା ଲୋକଙ୍କୁ ବହୁତ ପସନ୍ଦ ଆଉ ସମସ୍ତେ ଏଇଟା ଖାଇବାକୁ ପସନ୍ଦ କରନ୍ତି। ଇଣ୍ଟରନେଟ୍ର ଯେହେତୁ ଜମାନା, ଆମର ବହୁତ ପାରମ୍ପରିକ ରେସିପି ଅଛି ଓଡ଼ିଶାର, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ବାହାର ଲୋକମାନେ ତାଙ୍କ ରେସିପିକୁ, ଷ୍ଟେଟ୍ର ରେସିପିକୁ କେମିତି ସେମାନେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଆମର ଓଡ଼ିଶାର ବହୁତ ପୁରୁଣା ରେସିପି ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ସମୟ ବଦଳୁଛି, ଯୁଗ ବି ବଦଳୁଛି। ଆମେ ଗୋଟେ ଛୋଟିଆ ପ୍ରୟାସ କରିଛେ, ଆପଣଙ୍କ ପାଇଁ ଗୋଟେ ଏଣ୍ଡୁରି ପିଠା ରେସିପି ନେଇକି ଆସିଛେ। ଚାଲନ୍ତୁ ଏଣ୍ଡୁରି ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଆମେ ନଡ଼ିଆ କରିସାରିଲା ପରେ ଏଠି ଆମେ ପୁର ବନାଉଛେ ଛେନା ଆଉ ନଡ଼ିଆ ସାହାଯ୍ୟରେ। ବହୁତ ସିମ୍ପଲ୍ ତରିକାରେ ବନେଇବା। ଏଥିରେ ଆପଣ ଚାହିଁଲେ ଇଲାଇଚି ଦେଇପାରିବେ, ଆମେ ଇଲାଇଚି ଭିତରେ ଆମେ ଆଡ଼୍ କରିଛୁ। ପୁରା ଆମର ପାଖାପାଖି ବନି ସାରିବା ହେଇଗଲାଣି। ଯଦି ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ବିଶେଷ କରି ଅନୁରୋଧ, ଗୋଟେ ଛୋଟ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଦେଖନ୍ତୁ କ'ଣ କେମିତି ବନାଉଛନ୍ତି। ବିରି ଆଉ ଅରୁଆ ଚାଉଳର ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ ଓଡ଼ିଆ ଲୋକମାନେ, କ'ଣ କେମିତି ଏଣ୍ଡୁରି ପିଠା ବନାଏ। ବିରି ଆଉ ଅରୁଆ ଚାଉଳ ଆମେ ଭିଗେଇକି ରଖିଥିଲେ ରାତିରେ, ତାକୁ ପେଷ୍ଟ ବନେଇଥିଲେ। ପେଷ୍ଟ ବନେଇ ସାରିଲା ପରେ ଘଣ୍ଟାରୁ 2 ଘଣ୍ଟା ତାକୁ ଛାଡ଼ି ସାରିଲା ପରେ ସେ ବହୁତ ବଢ଼ିଆ ଭାବରେ ଫୁଲିଯିବ। ଫୁଲିଗଲା ପରେ ତା'ର ଏଭଳି ହାତ କଦଳୀପତ୍ର ସାହାଯ୍ୟରେ ତାକୁ ଆମେ ହାତ ସାହାଯ୍ୟରେ ଏଭଳି ପ୍ରେସ୍ କରିଦେବା, ଭିତରେ ପୁର ରଖିକିରି। ବହୁତ ବଢ଼ିଆ ଭାବରେ ଆମର ଏଣ୍ଡୁରି ପିଠା ବନୁଛି। ଆପଣମାନେ ଭାବୁଥିବେ ଏଇଟା ତ ନୂଆ ରେସିପି ନୁହଁ, କିନ୍ତୁ ବାହାର ଲୋକମାନେ ଏଇଟା ନୂଆ ରେସିପି, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶାରୁ ବା ଓଡ଼ିଶାର ବାହାରୁ, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ନୂଆ ରେସିପି। ଆମର ଗୋଟେ ପ୍ରୟାସ କରିଛୁ ଯେ କି ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଆମେ ସେୟାର କରିବୁ। ଯେହେତୁ ଇଣ୍ଟରନେଟ୍ର ଜମାନା, ଆପଣମାନଙ୍କୁ ଅନୁରୋଧ, ଆପଣ ଘରେ ଯେଉଁ ରେସିପି ବନାଉଛନ୍ତି, ଯେଉଁଟାକି ଓଡ଼ିଆ ରେସିପି, ମାନେ ବିଶେଷ କରି ଓଡ଼ିଶା ଲୋକଙ୍କୁ ପସନ୍ଦ ବା ଓଡ଼ିଶାର ହଜାର ହଜାର ବର୍ଷ ତଳରୁ ଯେଉଁ ରେସିପି ବନି ଆସୁଛି, ସେ ରେସିପିକୁ ଆପଣମାନେ ସେୟାର କରନ୍ତୁ। ବହୁତ ଭଲ ଲାଗେ ଆଉ ବହୁତ ଆନନ୍ଦିତ କରିବ ଆମ ରେସିପି। ଯେହେତୁ ଇଣ୍ଟରନେଟ୍ରେ ଦେଖନ୍ତୁ, ଯଦି ଗୋଟେ ରେସିପି ଇଣ୍ଟରନେଟ୍ରେ ଭାଇରାଲ୍ ହେଲା, ତାହେଲେ ସମସ୍ତଙ୍କୁ ଖୁସି ଲାଗେ। ଯେଟା ଯଦି ଆମ ଓଡ଼ିଶାରେ ହେଇଥିବ ତ ବହୁତ ଖୁସି ଲାଗିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ରେସିପି, କିଛି ନୂଆ ରେସିପି ଆପଣମାନେ ବି ସେୟାର କରନ୍ତୁ। ଆଉ ଦେଖନ୍ତୁ କ'ଣ କେମିତି ଆମର ବନୁଛି ଏଣ୍ଡୁରି ପିଠା। ବହୁତ ପ୍ରକାର ରେସିପି ଅଛି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ 56 ଭୋଗ ଲାଗୁଛି। ସେଟା ପୃଥିବୀର ବଡ଼ ହାଣ୍ଡିଶାଳ ବା ବଡ଼ କିଚେନ୍ କହିଲେ ସେଟା ଭୁଲ ହେବନି। ବହୁତ ପ୍ରକାର ପିଠା ଅଛି ଆମ ଗାଁ ଗହଳିରେ। ମଣ୍ଡା ପିଠା, ଏଣ୍ଡୁରି ପିଠା, ଛୁଞ୍ଚି ପତ୍ର ପିଠା, ପୋଡ଼ ପିଠା, କେତେ ପ୍ରକାର ପିଠା ଅଛି, କାକରା ପିଠା, ରସାବଳି, ଛେନାପୋଡ଼, କ'ଣ ଆଇଟମ୍ ଆମ ଓଡ଼ିଶାରେ ନାହିଁ। ତଥାପି ଆମ ଓଡ଼ିଶାର ସେଇଟା ଯେଉଁ ରେସିପି ଗୁଡ଼ା ବାହାରକୁ ହାଇଲାଇଟ୍ ହେଇପାରୁନି। ଆମର ନିଜର ଏଇଟା ଦାୟିତ୍ୱ କି ଆମେ ଆମ ଓଡ଼ିଶାକୁ ଲୋକଲୋଚନକୁ ଆଣିବା, ଓଡ଼ିଶାର ରେସିପିକୁ। ଆମେ ଗୋଟେ ଏଠି ଛୋଟ ପ୍ରୟାସ କରିଛୁ। ଆପଣମାନଙ୍କର ନିହାତି ଭାବରେ ସହଯୋଗ ଆବଶ୍ୟକତା ରହିବ। ଆପଣମାନେ ଯେତେ ଆମ ଭିଡ଼ିଓକୁ ସେୟାର କରିବେ, ବାହାର ଲୋକମାନେ ଜାଣିବେ ଯେ ଓଡ଼ିଶା ବିଷୟରେ, ଆଉ ଇଣ୍ଟରେଷ୍ଟେଡ଼ ବଢ଼ିବ। ଦେଖନ୍ତୁ, ଏଠି ଆମର ପାଣି ଗରମ ହେଇସାରିଥିଲା। ଏଠି ଆମେ ଏଣ୍ଡୁରି ପିଠା ସବୁ ବନେଇ ସାରିଲା ପରେ ସେ ପାଣିରେ ଆମେ ଏଣ୍ଡୁରି ପିଠାକୁ ଗୋଟେ ପରେ ଗୋଟେ ରଖିଦେବା। ରଖି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ସବୁ ଏଣ୍ଡୁରି ପିଠାକୁ ଏକା ସହିତ ରଖିଦେବା। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ହି ଏମ୍ମି, ବହୁତ ଟେଷ୍ଟି। ଆମେ ଛୋଟବେଳେ ବହୁତ ଖାଅ। ଏଇଟା ଆମେ ନିଜେ ବନାଉଛେ। ଏଇଟା ପାଖାପାଖି 10ରୁ 15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି। ଆମର ପାଣି ବହୁତ ଜୋର ଯେହେତୁ ଆଗରୁ ଫୁଟୁଥିଲା, କିଛି ପୁର ବାହାରକୁ ଆସିବ ନିଶ୍ଚିତ ଭାବରେ। ଏଥିରେ କିଛି ଭୟ କରିବାର ନାହିଁ, କିଛି ରେସିପି ଆମର ଖରାପ ହେବନି। ଏଇଟା ନର୍ମାଲ୍ ପ୍ରୋସେସ୍। ଦେଖନ୍ତୁ, ଆମର ଏଠି ପାଖାପାଖି ହେଇସାରିଲାଣି। ଆମେ ଏଟାକୁ ସବୁଗୁଡ଼ାକୁ ବର୍ତ୍ତମାନ ବାହାର କରିଦେବା। ବାହାର କରି ସାରିଲା ପରେ ଆପଣମାନେ ଦେଖିବେ କ'ଣ କେମିତି ବଢ଼ିଆ ସୁନ୍ଦର ଭାବରେ ଆମର ଏଣ୍ଡୁରି ପିଠା ବନିଗଲା। ମୁଁ ବେଶୀ ଡିଟେଲ୍ସରେ ଗଲିନି ରେସିପିର, କାହିଁକିନା ଓଡ଼ିଶା ଲୋକମାନେ ସମସ୍ତେ ଜାଣିଛନ୍ତି ଆଉ ବାହାର ଲୋକମାନେ ଆମର ଭାଷାକୁ ବୁଝିପାରିବେନି। ସେଥିପାଇଁ ମୁଁ ବେଶୀ ଡିଟେଲ୍ସରେ ଗଲୁନି, କିନ୍ତୁ ସେଇଟାକୁ ଆମେ ଆପଣଙ୍କ ସହିତ ଗୋଟେ ଡିସ୍କସନ୍ କଲେ କି କ'ଣ କେମିତି ଆମ
ओडिशार रेसिपी को आमे बाहर प्रचार प्रसार करिपरिबा। जेहेतु इंटरनेट जमाना बहुत सिंपल तरीके रे गोटे वीडियो हम बनैले सेटा समस्त पारे पहुँची पार। देखो आम सब एंट्री पिठा ये काढ़ी सारापर पत्र आम बर्तमान काढ़ीद बहुत गरम अच्छी धीरे धीरे ताको काढ़ा ता भीतर जो स्टफिंग जो पुरटा अच्छी बहुत ही टेस्ट सेटा को आपण मंडा पिठार भी यूज करें। आम एटा मंडा पिठार भी यूज करूँ एटा एंड्री पिठार भी यूज करे। देखो भीतर बहुत बढ़िया भाव बनी जाइए बहुत सॉफ्ट भी होती। एटा को आम बर्तमान टेस्ट करवा। जदि आपन को आउ थर अनुरोध आम वीडियो यदि भल लगुच मो चैनल को सब्सक्राइब करूँ वीडियो को लाइक शेयर करूँ। समस्त को जय जगन्नाथ प्रणाम।